4 ଦିନ ପିଅନ୍ତୁ, ପୁରା ଜୀବନ ଆପଣଙ୍କୁ ସୁଗର, କୋଲେଷ୍ଟ୍ରୋଲ, ପେଟ ରୋଗ ଏବଂ ହୃଦରୋଗ ହେବ ନାହିଁ। ବୋଇତାଳୁ ଏପରି ଏକ ଖାଦ୍ୟ ପଦାର୍ଥ ଅଟେ, ଯେଉଁଥିରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀର ପାଇଁ ବହୁତ ଲାଭକାରୀ ଅଟେ। ଯଦି କୌଣସି ବ୍ୟକ୍ତି କିଛି ଦିନ ପର୍ଯ୍ୟନ୍ତ ଏହି ବୋଇତାଳୁର ସେବନ କରିଥାଏ, ତେବେ ତାହାର ପେଟଠାରୁ ନେଇ ହୃଦୟ ପର୍ଯ୍ୟନ୍ତ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦୂର ହୋଇଯାଇଥାଏ। ଏହା ରକ୍ତକୁ ମଧ୍ୟ ସଫା କରିଥାଏ। ତେବେ ଆଜି ଏହି ବୋଇତାଳୁ ମଞ୍ଜିକୁ ନେଇ ଏକ ଘରୋଇ ଉପଚାର କହିବା ପାଇଁ ଯାଉଛୁ, ଯାହା ଆପଣଙ୍କ ଶରୀରର ଅନେକ ସମସ୍ୟା ଠାରୁ ଆପଣଙ୍କୁ ଦୂରେଇ ରଖିଥାଏ। ତେବେ ଏହି ରେମେଡ଼ିକୁ ପ୍ରସ୍ତୁତ କରିବା ପାଇଁ ହେଲେ ଆପଣଙ୍କୁ ଏକ ମୁଠା ବୋଇତାଳୁ ମଞ୍ଜିର ଆବଶ୍ୟକ ପଡ଼ିବ। ଏହି ବୋଇତାଳୁ ମଞ୍ଜିରେ ଭରପୁର ମାତ୍ରାରେ ଭିଟାମିନ୍ ଓ ମିନେରାଲ୍ସ ରହିଥାଏ। ଶରୀରକୁ ଏହା ଏପରି ତତ୍ତ୍ୱ ସବୁ ଦେଇଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଆବଶ୍ୟକୀୟ ଅଟେ। ବୋଇତାଳୁ ମଞ୍ଜିକୁ ନେଇ ପ୍ରସ୍ତୁତ କରିବାକୁ ଯାଉଥିବା ଉପଚାର ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ, ଯାହାଦ୍ୱାରା ଶରୀରକୁ କୌଣସି ପ୍ରକାରର ଭାଇରସ୍ ଅତି ସହଜରେ ସଂକ୍ରମଣ କରିପାରିନଥାଏ। ପ୍ରଥମେ ଆପଣ ଗ୍ୟାସରେ ଏକ ପାତ୍ର ବସାଇ ସେଥିରେ ଏକ ଗ୍ଲାସ୍ ପାଣିକୁ ଫୁଟାନ୍ତୁ। ତାପରେ ସେଥିରେ ଏକ ମୁଠା ବୋଇତାଳୁ ମଞ୍ଜିକୁ ପକାନ୍ତୁ। ଏହାକୁ ଆପଣ ଗୋଳାଉଥାନ୍ତୁ। ଯେତେବେଳେ ଏହା ଫୁଟି ଫୁଟି ଆସି ପାଣି ଅଧା ହୋଇଯିବ, ସେତେବେଳେ ତାହାକୁ ଭଲ ଭାବେ ଗୋଳାଇ ଦେଇ ଗ୍ୟାସଟି ବନ୍ଦ କରି ଦିଅନ୍ତୁ। ତାପରେ ପାଣିଟି ସାମାନ୍ୟ ଉଷୁମ ଥିବା ଅବସ୍ଥାରେ ମଞ୍ଜି ଗୁଡ଼ିକୁ ପାଣି ମଧ୍ୟରୁ ନ ଛାଣି ସେହିପରି ଭାବେ ସେବନ କରିବା ପାଇଁ ପଡ଼ିବ। ଅର୍ଥାତ୍ ସେହି ପାଣିର ସେବନ କରିବା ସହିତ ସେଥିରେ ରହିଥିବା ବୋଇତାଳୁ ମଞ୍ଜି ଗୁଡ଼ିକୁ ମଧ୍ୟ ଖାଇବା ପାଇଁ ପଡ଼ିବ। ଯଦି ଚୋପା ସହ ମଞ୍ଜି ଖାଇବାକୁ ଅସୁବିଧା ଅନୁଭବ କରନ୍ତି, ତେବେ ଆପଣ ଏଠାରେ ଚୋପାକୁ ଛଡ଼ାଇ ମଧ୍ୟ ମଞ୍ଜି ଗୁଡ଼ିକୁ ଖାଇପାରନ୍ତି। ତେବେ ବନ୍ଧୁଗଣ, ପୂର୍ବରୁ ମଧ୍ୟ ଏହାର ଉପକାରିତା ସମ୍ବନ୍ଧରେ ଆପଣମାନେ ଜାଣିଥିବେ। ଏହି ବୋଇତାଳୁ ମଞ୍ଜିର ଡ୍ରିଙ୍କର ସେବନ କରିବା ଦ୍ୱାରା ଶରୀରର ଇମ୍ୟୁନିଟି ପାୱାର ବୁଷ୍ଟ ହେଉଥିବାରୁ ଶରୀରରେ ଏହା ବହୁତ ଲାଭ ଦେଇଥାଏ। ପେଟର ଡାଇଜେସନ୍ ପାୱାରକୁ ମଧ୍ୟ ଶକ୍ତିଶାଳୀ କରିଥାଏ, କାରଣ ପେଟ ସଫା ରହିଲେ ଶରୀରକୁ ରୋଗ ବେମାରୀ ମଧ୍ୟ ଆସିପାରିନଥାଏ। ତ ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଟିକେ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।